ବର୍ତ୍ତମାନ ଇଲେକ୍ସନ୍ ସମୟ ଆଗରେ ଇଲେକ୍ସନ୍ ଅଛି, ଅଳ୍ପ ଦିନ ଭିତରେ ଇଲେକ୍ସନ୍ ଡିକ୍ଲେୟାର୍ ହେବ। ତାକୁ ଦେଖିକରି ବିଭିନ୍ନ ଦଳ ନିଜ ନିଜ ସ୍ଥିତିକୁ ଆକଳନ କରିକି କେମିତି ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବେ ସେହି କଥା ସେମାନେ ନିଜର ଭିତରେ ବସିକରି କିମ୍ବା ବିଭିନ୍ନ ଦଳ ସହିତ ମିଶିକରି କେମିତି ଆଗକୁ ନେଲେ କ'ଣ ହେବ ତାକୁ ପରୀକ୍ଷାମୂଳକ ଭାବରେ ତାକୁ ଦେଖି କାର୍ଯ୍ୟକ୍ରମ କରୁଥିଲେ। ଆପଣମାନେ ମନେ ଥିବ ଯେ 2009 ମସିହା ପର୍ଯ୍ୟନ୍ତ ବିଜେଡ଼ି ବିଜେପି ମିଳିତ ଭାବରେ ଚାଲିଥିଲେ। ତାପରେ ଏ ଯେଉଁ ବିଜେପିକୁ ସାମ୍ପ୍ରଦାୟିକ ଦଳ କହିକରି ଯେଉଁ ଘଟଣା ଘଟିଲା କନ୍ଧମାଳରେ ତାକୁ ଲକ୍ଷ୍ୟ କରିକିରି ସେମାନେ ତାକୁ ଦୂରେଇ ଗଲେ। କିନ୍ତୁ ଦେଖାଯାଉଥିଲା ଯେ ଘୋଷିତ ନହେଲେ ମଧ୍ୟ ଅଘୋଷିତ ଭାବରେ ଦୁଇ ଜଣଙ୍କର ବିଜେପି ବିଜେପି ବିଜେଡ଼ି ବିଭିନ୍ନ ଭାବରେ ପରସ୍ପରକୁ ସହଯୋଗ କରୁ, ସେ ପାର୍ଲାମେଣ୍ଟରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ ସହଯୋଗ କରୁ, କିନ୍ତୁ ରାଜ୍ୟରେ ପରସ୍ପର ବିରୋଧୀ ଭଳି କାମ କରୁ। ଆଜି ସେହି ଅବସ୍ଥା ଆସିଛି ଯେ ବିଜେଡ଼ି ବିଜେପିକୁ ସାଙ୍ଗରେ ଯେଉଁ କର୍ମୀମାନେ ବିଜେଡ଼ି ବିଜେପି ସାଙ୍ଗରେ ନେଇକି କାମ କରିବା ପାଇଁ ରାଜି ହେଉନାହାନ୍ତି, ଆଜି ପର୍ଯ୍ୟନ୍ତ ବି ରାଜି ନୁହାନ୍ତି। କାହିଁକି ନା ସେମାନେ ନିଜେ ନିଜେ ନିଜ ସ୍ଥାନରେ ଠିଆ ହେବା ପାଇଁ ଯେଉଁ ଯୋଜନା କରିଥିଲେ ମେଣ୍ଟ ଦ୍ୱାରା ବହୁତ ଲୋକ ବଳି ପଡ଼ିଲେ, ଏବଂ ଏହି ଅସନ୍ତୋଷଟା ମଧ୍ୟ ଏହି ଦୁଇ ଦଳ ପାଇଁ କାଳ ହେବ। ତେଣୁ ତାକୁ ଲକ୍ଷ୍ୟ କରିକିରି ସେମାନେ ସହଜେ ମେଣ୍ଟ କରିବେ କି ନାହିଁ ସେ କଥା ଖାଲି ଚର୍ଚ୍ଚା ଚାଲିଛି। ପ୍ରକୃତ ଭାବରେ ଏ ମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ଯେଉଁ ପରିପ୍ରକାଶ ଏପର୍ଯ୍ୟନ୍ତ ଆସିନାହିଁ। କିଏ ଯାଉଛନ୍ତି ଦିଲ୍ଲୀ, ସେମାନେ କହୁଛନ୍ତି ଆମେ ଦିଲ୍ଲୀ ଯାଇଛୁ ଆମର ସଂଗଠନ କରି କଥା କହିବା ପାଇଁ, ମନମୋହନ ସାମଲ କହିଲେ ଏବେ ପୁଣି ଦିଲ୍ଲୀ ଯାଇଛନ୍ତି। ତେଣୁ ଆମେ ଏଇ ଘଟଣାଟାକୁ ବିଭିନ୍ନ ଭାବରେ ଦେଖୁଛୁ ନା, ପ୍ରକୃତ ପକ୍ଷରେ ଯେଉଁ ଆପଣ କହୁଛନ୍ତି ଗଠବନ୍ଧନ ହେବା କଥା ସେ ଗଠବନ୍ଧନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଏଇ ଆଗାମୀ ଦିନରେ ହେବ କି ନାହିଁ ସେ ପରିକଳ୍ପନା କରିବା ଆମ ପକ୍ଷେ ଠିକ୍ ହେବନି। କାହିଁକି ନା ଆମେ ଯେହେତୁ ସାମ୍ବାଦିକ, ଆମେ ଲୋକଙ୍କୁ ଉପଯୁକ୍ତ ଖବର ପ୍ରକୃତ ଖବରଟା ଦେଉ, ଯେମିତି ବୁଲେଇକିରି କୌଣସି ଭାଇରାଲ ଖବର ଦେବାର ବ୍ୟବସ୍ଥା ଆମ ଭିତରେ ନାହିଁ। ସେଥିପାଇଁ ହୁଏତ ମୋର ମନ କିଛି ଲୋକ କହିଲେ ମୋତେ ମନରେ ଆସିଲା ଯେ ବିଜେଡ଼ି ନିଜକୁ ଟେଷ୍ଟ କରୁଥିବ, ଏମିତି କହିବା ଦ୍ୱାରା ଲୋକଙ୍କ କେସ୍ଟା ତା ପ୍ରତି କେତେ ବଢ଼ୁଛି, ସେଥିପାଇଁ ମଧ୍ୟ ସେମାନେ କିଛି କାର୍ଯ୍ୟକ୍ରମ କରୁଥିବେ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଯାହା ଦେଖାଯାଉଛି ବିଜେଡ଼ି ବିଜେପି ଆଗାମୀ ଦିନରେ ଯଦି ମେଣ୍ଟ କରିଦିଅନ୍ତି ତାହେଲେ କଂଗ୍ରେସ ତ ନିଶ୍ଚୟ ଫାଇଦା ପାଇବ, ତା ସମସ୍ତେ କହୁଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଏମିତି କାକତାଳିଆ ନିଆଁରେ ଯେମିତି ଡାଳ ଯୋଗେ କୌଣସି ପାଣି ପାଇଲା ଭଳିଆ ସେଥିରେ କଂଗ୍ରେସ କିଛି ଅଧିକା ଭୋଟ ପାଇ ଅଧିକା କ୍ୟାଣ୍ଡିଡେଟ୍ ପଳେଇ ଆସିବେ ସେଇଟା ଭିନ୍ନ କଥା, କିନ୍ତୁ ବିଜେପି ଏଥିରେ ଗେନର ହେବ କିମ୍ବା ବିଜେଡ଼ି ବିଜେପି ହେଲେ ଉଭୟ ଦଳ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ରହିଛି।